ନିକଟରେ ଆକ୍ଟ୍ରେସ୍ ମଡେଲ ହୁମା କୁରେସିଙ୍କୁ ଏୟାରପୋର୍ଟଠାରେ ଦେଖିବାକୁ ମିଳିଥିଲା। ଆଉଟଫିଟ୍ ଉପରେ କହିବାକୁ ଗଲେ ସେ ଏକ ହ୍ୱାଇଟ୍ ପ୍ୟାଣ୍ଟ ଗ୍ରେ ସ୍ୱେଟସାର୍ଟରେ ବେଶ୍ ଆଟ୍ରାକ୍ଟିଭ୍ ଦେଖାଯାଉଥିଲେ। ସେ ପିଲାଟି ଦିନରୁ ତାଙ୍କ ମାଆଙ୍କଠାରୁ ଅଭିନୟ ଶିକ୍ଷା କରିଥିଲେ। ପରେ 2008ରେ ବଲିଉଡ୍ରେ ନିଜର ଅଭିନୟ କରିବା ପାଇଁ ମୁମ୍ବାଇ ଚାଲି ଆସିଥିଲେ। ସେଠାରେ ସେ ହିନ୍ଦୁସ୍ତାନ ୟୁନିଲିଭର୍ ସହ କଣ୍ଟ୍ରାକ୍ଟ ସାଇନ୍ କରି ବିଟା ମ୍ୟାରି, ସଫୋଲା ଅଏଲ୍, ମେଡମା କ୍ରିମ୍ ଓ ପିଓର ସୋପ୍ ଭଳି ବ୍ରାଣ୍ଡର ଆଡ୍ରେ ନଜର ଆସିଥିଲେ। ଟୁ ତାମିଲ ଫିଲ୍ମ ବିର୍ଲା ଟୁରେ ନିଜର ଆକ୍ଟିଂ ଡେବ୍ୟୁ କରିଥିଲେ। ପରେ ସେହି ବର୍ଷ ଗ୍ୟାଙ୍ଗସ୍ ଅଫ୍ ୱାସେପୁର ଓ ଏହାର ସିକ୍ୱେଲ୍ରେ ଦେଖିବାକୁ ମିଳିଥିଲା। ଏହି ଫିଲ୍ମରେ ଅଭିନୟ ପାଇଁ ତାକୁ ବେଷ୍ଟ ଡେବ୍ୟୁ ଆକ୍ଟ୍ରେସ୍ ଭାବେ ସାଉଥ୍ ଆଫ୍ରିକାନ୍ ଫିଲ୍ମ ଆଣ୍ଡ ଟେଲିଭିଜନ ଆୱାର୍ଡ ବିଗ୍ ଷ୍ଟାର ଏଣ୍ଟରଟେନମେଣ୍ଟ ଆୱାର୍ଡ ମିଳିଥିଲା। ତାପରେ ଇଣ୍ଡିଆନ୍ କମେଡି ଫିଲ୍ମ ଲଭ୍ସ ଅଫ୍ ଦି ଚିକେନ୍ ଖୁରାନାରେ ଅଭିନୟ କରିଥିଲେ, ଯାହା ତାଙ୍କୁ ବେଶ୍ ଲୋକପ୍ରିୟ କରିପାରିଥିଲା ଏବଂ ବଲିଉଡ୍ରେ ତାଙ୍କୁ ଖୁବ୍ ମାଇଲେଜ୍ ମିଳିଥିଲା। ଟୁ ଏକ୍ ଥି ଡାୟନ୍, ସର୍ଟ, ଡି ଡେରେ ସେ ନଜର ଆସିଥିଲେ। ପରେ ଇସ୍କିଆର ସିକ୍ୱେଲ୍ 2014ର ବ୍ଲାକ୍ କମେଡି ଡେଡ୍ ଇସ୍କିଆରେ ଅର୍ଶଦ ବର୍ଷୀ ଅପୋଜିଟ୍ ଦେଖିବାକୁ ମିଳିଥିଲା। ଫିଲ୍ମଟି ବକ୍ସ ଅଫିସରେ ବେଶ୍ ସଫଳତା ପାଇଥିଲା ଏବଂ ବ୍ରେକ୍ ଥ୍ରୋ ସପୋର୍ଟିଂ ପରଫର୍ମାନ୍ସ ପାଇଁ ହୁମା ଷ୍ଟାରଡଷ୍ଟ ଆୱାର୍ଡ ଜିତିଥିଲେ। ପରେ 2015ର ବଦଲାପୁର, 2017ର ଜଲି ଏଲ୍ଏଲ୍ବି 2, 2018ର କଲ୍ଲାରେ ରଜନୀକାନ୍ତ ଅପୋଜିଟ୍ ଅଭିନୟ କରିଥିଲେ। ପରେ 2021ର ବେଲ୍ ବଟମ୍ରେ ସେ ନଜର ଆସିଥିଲେ, ଯେଉଁଥିରେ ତାଙ୍କୁ ଏକ ସିକ୍ରେଟ୍ ଏଜେଣ୍ଟର ଭୂମିକାରେ ଦେଖିବାକୁ ମିଳିଥିଲା। ଏହାସହ ତାଙ୍କର ନିକଟରେ ଥିବା ମହାରାଣୀ ୱେବ୍ ସିରିଜ୍ରେ ତାଙ୍କର ଅଭିନୟ ବେଶ୍ ପ୍ରଶଂସନୀୟ ଥିଲା ଏବଂ ଦର୍ଶକ ତାଙ୍କୁ ବେଶ୍ ପସନ୍ଦ ମଧ୍ୟ କରିଥିଲେ। ବଡ଼ ପରଦାର ଅଭିନୟ ସହ ତାଙ୍କୁ ତୁମ୍ହେ ଦିଲ୍ଲଗି ଭଳି ମ୍ୟୁଜିକ୍ ଭିଡିଓରେ ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ଏବେ ବି ୟୁଟ୍ୟୁବ୍ରେ ବହୁ ଭ୍ୟୁଜ୍ ଓ ଲାଇକ୍ କାଉଣ୍ଟଡାଉନ୍ କରିଚାଲିଛି। ଆଗାମୀ ଦିନରେ ତାଙ୍କର ୱାଲିମା, ମୋନିକା, ଓ ମାଇ ଡାର୍ଲିଙ୍ଗ ନାମକ ଫିଲ୍ମ ଆସିବାକୁ ଯାଉଛି। ତେବେ ସେଥିରେ ସେ ଅଭିନୟ ଦ୍ୱାରା କ'ଣ ଭେଟିଦେବେ ତାହା ଦେଖିବା ବାକି।